ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ପଞ୍ଚାୟତର ପଦ୍ମନାଭପୁର ସାନ ଡେରା ସାହିରେ ଲକ୍ଷ୍ମୀ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଗଣେଶ ମନ୍ଦିର ନିକଟସ୍ଥ ପୋଖରୀ ପୀଠରେ ପୂଜାପାଠ କରି କଳସ ଯାତ୍ରା ଆରମ୍ଭ କରିଥିଲେ। ମାଙ୍କର କୃପାରୁ 3 ଦିନ ଆମର ଗଜଲକ୍ଷ୍ମୀ ପୂଜା ହେବ। ଭଗବତୀଙ୍କର ଏ ଗ୍ରାମରେ ଯାହା ଯେଉଁମାନେ ଯେଉଁମାନଙ୍କର ଦାରିଦ୍ର୍ୟ ଅବସ୍ଥା ଅଛି ଗାଁର ସୁମଙ୍ଗଳ ପାଇଁ ଗାଁର କମିଟିମାନେ ବର୍ତ୍ତମାନ 3 ଦିନ ପାଇଁ ଗଜଲକ୍ଷ୍ମୀଙ୍କର ପୂଜା କରୁଛୁ। ପୂଜା ଉପରେ ଆପଣ ଆଉ କ'ଣ କହିବେ? ଏ ବର୍ଷ କହିବାକୁ ଗଲେ ଏ ବର୍ଷ ଆମେ ଏଇଠି ପ୍ରଥମ ଥର ଆସୁଛୁ, ଆଉ ଲୋକମାନଙ୍କର ସହଯୋଗ ଯାହା ଆମେ ଦେଖୁଛୁ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ଆଶୀର୍ବାଦ ଥାଉ, ଜଗତର ମଙ୍ଗଳ ହଉ, ମୁଁ ଏତିକି ହିଁ କହିବି। ଜୟ ମା ଲକ୍ଷ୍ମୀ। ପ୍ରାୟ 500 ମିଟର ରାସ୍ତା ଅତିକ୍ରମ କରି ସାନ ଡେରା ସାହିରେ ପହଞ୍ଚିଥିଲେ। ସଂକୀର୍ତ୍ତନ ଶଙ୍ଖ କାହାଳୀ ମହିଳାଙ୍କ ହଳହଳିରେ ସାନ ଡେରା ସାହିରେ ପୂଜା ସ୍ଥାପନ କରାଯାଇଥିଲା। ଏହାପରେ ଲକ୍ଷ୍ମୀ ପୂଜାର ପାରମ୍ପରିକ ରୀତିନୀତି ଅନୁସାରେ ଆରମ୍ଭ ହୋଇଯାଇଛି ପୂଜା। ବିରାଜମାନ ହେବେ ଏହି ଜାଗାରେ ପଦ୍ମନାଭପୁର ଠାରେ। ଏଠାରେ ପ୍ରଥମ ଥର ଅନୁଷ୍ଠିତ ହେଉଛି ମହାଲକ୍ଷ୍ମୀ ପୂଜା। ଲୋକମାନଙ୍କର ଜାଗଜଗମ ଓ ଅଭିଳାଷ ଇଚ୍ଛା ଶକ୍ତି ଦ୍ୱାରା ବହୁତ ମାତ୍ରାରେ ମହାଲକ୍ଷ୍ମୀଙ୍କର ବିଜୟମାନ ହେବ, ମହାଲକ୍ଷ୍ମୀ ସ୍ୱୟଂ ବିରାଜମାନ ହେବେ ଏଠି। ଏତିକି ମନ୍ତବ୍ୟ। ଏହି ପୂଜା 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ମୁଖ୍ୟ ପୁରୋହିତ ପଣ୍ଡିତ ନୀଳମାଧବ ରଥ ପ୍ରକାଶ କରିଥିଲେ। ପଦ୍ମନାଭପୁର ସାଣ୍ଡ୍ରାସେ ପେଣ୍ଠ ଆମର ଯେଉଁ ପୂଜା କମିଟି ବହୁତ ଦିନରୁ ଗୋଟେ ଆଶା ରଖିଥିଲୁ ଆମେ ଗଜଲକ୍ଷ୍ମୀ ପୂଜା କରିବା ପାଇଁ। ଆଜି ଆମର ଯୁବଗୋଷ୍ଠୀ ଗ୍ରୀନ୍ ଚିଲ୍ଲି ଭୁବନେଶ୍ୱର ସମ୍ପାଦକ ମହୋଦୟ ଲିଙ୍ଗମଠ ସାର୍, ଆମର ଉପଦେଷ୍ଟା ଶ୍ରୀ ମନୋଜ କୁମାର ଚୌଧୁରୀଙ୍କର ପ୍ରଚେଷ୍ଟାରେ ଏବଂ ଗ୍ରାମବାସୀ ଆମ ସାହି ପେଣ୍ଠାର ମିଳିତ ଉଦ୍ୟମରେ ଆମର ଗୋଟେ ପୂଜା ସଫଳ ହେବାକୁ ଯାଉଛି। ଆଶା କରୁଛୁ ମା ଗଜଲକ୍ଷ୍ମୀ ସମସ୍ତଙ୍କର ଆଶୀର୍ବାଦ କାମନା କରନ୍ତୁ ଏବଂ ଉତ୍ତରୋତ୍ତର ମଙ୍ଗଳ କାମନା କରନ୍ତୁ। ସଭାପତି ୟୁ ଲିଙ୍ଗାମୂର୍ତ୍ତି, ସମ୍ପାଦକ ନୀଳମାଧବ ପାଣିଗ୍ରାହୀ, କୋଷାଧ୍ୟକ୍ଷ ମନୋଜ ଚୌଧୁରୀ ଏବଂ ସହଯୋଗୀ ବନ୍ଧୁଗଣ, କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।